नमस्कार आपण समस्तंकु आम बिंदास ओडिया स्टडी चैनल को स्वागत जनाउची। जदि आपणकु ए भिडियो टी भल लागिबो लाइक शेयर कमेंट करबा को भूलिबे नाही। जदि आपण आम चैनल ले नुवा थिबे ताले चैनल टी को सब्सक्राइब कर दे पाखरि थे बेल आइकन बटन टी को दबाई देबे। ताहा फल रे कोन हेबो ना आमर सब प्रथमे जो भिडियो टी होउची सेटा आपण को पाखरे पहुंचि परिबो। चलो आज आम पढ़ा तृतीय श्रेणी साहित्य बहर पाठ षोह विप्लवी बक्सी जगबंधु। चलो एबे आम देखिबा क्वेश्चन आंसर करिबो। एक नंबर क्वेश्चन कौन अच्छी आस अभिनय छल रे कथबार्ता करिबा। एटा को पिला माने तमे तमो निज निजर सांगसाथी और शिक्षक शिक्षयित्री सहित अभिनय छल रे करिदेव। चलो एबे आम दुई नंबर क्वेश्चन देखिबा। दुई नंबर रे कौन अच्छी तले केते गोटी शब्द दिगला एथि मध्यरु जेउ गुडी को आम एही पाठ रे पढुचू आस ताको खोजिबा एवं वाक्य गढ़ी लिखा। कौन अच्छी शब्द सबू पाइक फासी घास कलम फसल असहजोग शस्य विमान यू तो तुम तुम ए विषय पढ़ी थो। चलो एबे आम यार वाक्य गठन करवा पाइक पाइकर कौन अच्छी पाइकर आम कौन करार पाइक माने बहुत साहसी ओडिशार पाइक माने बहुत साहसी फासी फासी कौन आम कर लक्ष्मण नायक को इंग्रेज माने फासी देते एटा गोटे वाक्य गठन है। फसल फसल वाक्य गठन कौन हम पाने आम राज्य में धान मुग बिरी इत्यादि चाष करा जाए बुझल एवं असहजोग असहजोग कौन हम गाँव रनतिमूलिक कम असहजोग करवा ठीक नुह गाँव जदि किसी उन्नतिमूलक कार्य होने असहजोग करवाटा ठीक नुह बुझल पाने। आम कर शस्य जमीरु कृषक बहुत प्रकार शस्य उत्पादन करे बुझल जमीरु कृषक बहुत प्रकार शस्य उत्पादन करे। एबे आम तीन नंबर क्वेश्चन आंसर करवा। तीन नंबर रे कौन अच्छी क्वेश्चन किए काहा को एक कथा कहउचंती बहिरु खोजी तले दिया जाइथिबा नाम सहित जोड़ करे कौन अच्छी करे अच्छी केते दिन आउ एकाकी खोर्धा एमानंको केते दिन आउ एकाकी खोर्धा सेमानंको अटकाई पारे एटा को आम एउठु बाछी लेखिबा। एठु कौन हबो एठी हबो छुआला सिंह एठी छुआला सिंह हबो क नंबर क्वेश्चन आंसर। खरे कौन अच्छी खरे अच्छी लोके तो आमर शक्ति लोके तो आमर शक्ति लोके तो आमर साहस एटा कौन हम दल बेहरा एक किए कहते दल बेहरा ये आम गोल बुले दबा। तापर ग नंबर कौन अच्छी ग नंबर अच्छी खाली उपाय थिले कौन हेब अस्त्र काहीकी यहाँ किए कहते ग नंबर कही छुआला सिंह छुआला सिंह कही ग नंबर। तापर ये तो आम बुले एटा तुम मैंने देखुच ग नंबर कौन अच्छी खाली उपाय थिले कौन हम अस्त्र काहीकि एक किए कहते छुआला सिंह एटा छुआला सिंह। तापर घ नंबर अच्छी घ नंबर कौन हम से एक नुआ प्रकार अस्त्र अच्छी तुम पाखरे अच्छी मो पाखरे अच्छी प्रत्येक पाखरे एक किए कहते बक्सी जगबंधु किए कहते बक्सी जगबंधु ये आम गोल बुले बक्सी जगबंधु एक कहते। चलो एबे आम चार नंबर क्वेश्चन आंसर करवा। चार नंबर कौन अच्छी डाहाण पाखरु अक्षर टीए बाछी आनी शब्दटी गढ़ ये कौन अच्छी निका ड्यास न कौन हम एउठु आमे नबा नंचंच एउठु आमे नंचंच नहीं ये करिबा निकांचन निकांचन बीरो ड्यास रो कौन हम एउठु आमे नबा ध एउठु ध नहीं लिखिले ये हबा विरोध बुझल स ड्यास न कौन हम पे मैंने स ड्यास न कौन हम एउठु आमे मान नबा एठु लिखा एटि हम सम्मान बुझल सम्मान। तापर कौन अच्छी क ड्यास
କ ଡ୍ୟାସ୍ କ'ଣ ହେବ ଦି, ଏଉଠୁ ଆମେ ଦି ନେବା କନ୍ଦି, ଏଠୁ ଦି କନ୍ଦି, ପ ଡ୍ୟାସ୍, ପ ଡ୍ୟାସ୍ର କ'ଣ ହେବ ଏଉଠୁ ହେବ ନନ୍ଥନ୍ଥରେ ଏକା ଥା ପନ୍ଥା, ବୁଝିଲ? ଏଇଠି ଅଛି ନି ଡସ୍ ଡ୍ୟାସ୍ ଇୟ, ଏଉଠୁ ଆମେ ନେବା ଦ୍ର, ଏଇଠି ହେବ ନିର୍ଦ୍ଦୟ, ବୁଝିଲ? ଏଇଠୁ ଏଇଟା ଆମେ ନେବା ନିର୍ଦ୍ଦୟ। ଏବେ ଆମେ ପାଞ୍ଚ ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। ପାଞ୍ଚ ନମ୍ବରରେ କ'ଣ ଅଛି, ଆସ ଉତ୍ତର ଲେଖିବା। କର ଅଛି କ'ଣ, ବକ୍ସି ଜଗବନ୍ଧୁ କିଏ, ବକ୍ସି ଜଗବନ୍ଧୁ ଖୋର୍ଦ୍ଧା ପାଇକଙ୍କ ନେତା ଥିଲେ, ବୁଝିଲ ପିଲାମାନେ? କ ନମ୍ବର, ଏବେ ଆମେ ଖ ନମ୍ବର କରିବା। ଖ ନମ୍ବରରେ କ'ଣ ଅଛି, ଜୟ ରାଜଗୁରୁ କିଏ, ଜୟ ରାଜଗୁରୁ ଥିଲେ ପାଇକଙ୍କ ବୀର ନେତା, ଜୟ ରାଜଗୁରୁ ପାଇକଙ୍କର ବୀର ନେତା ଥିଲେ, ତାଙ୍କୁ ଇଂରେଜମାନେ ଫାଶୀ ଦିଅ ବରଗଛରେ ତାଙ୍କୁ ଝୁଲେଇ ନିର୍ଦ୍ଦୟ ଭାବେ ହତ୍ୟା କରିଥିଲେ, ବୁଝିଲ ଖ ନମ୍ବର ପିଲାମାନେ? ଏବେ ଦେଖିବା ଗ, ଗରେ ଅଛି ବକ୍ସିଙ୍କ ପରିବାରକୁ ଇଂରେଜମାନେ କାହିଁକି ବାନ୍ଧି ନେଲେ, କାହିଁକି ବାନ୍ଧି ନେଲେ? ବକ୍ସିଙ୍କୁ ଧରିବା ପାଇଁ ଇଂରେଜମାନେ ତାଙ୍କ ପରିବାରକୁ ବାନ୍ଧି ନେଲେ, ବୁଝିଲ? ଏବେ ଆମେ ଛ ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। ଛ ନମ୍ବରରେ କ'ଣ ଅଛି, ଛ ନମ୍ବର ଦେଖିବା, ଛ ନମ୍ବରରେ ଅଛି ତଳ କୋଠରୀ ଭିତରୁ ଶବ୍ଦ ବାଛି ଖାଲି ସ୍ଥାନ ପୂରଣ କର। ଏଠି ଅଛି କ'ଣ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଡ୍ୟାସ୍ ଅଧିକାର, ଭାରତର ପ୍ରତ୍ୟେକ ରାଜ୍ୟ କ'ଣ ଡ୍ୟାସ୍ ଅଧିକାର, ଏଠୁ ଏଇଠି ଅଛି ତାର ଅପସନ୍ ଅଛି, ଏଉଠୁ ଆମେ ବାଛି ନେଇ ସେଇଠି ଲେଖିବା। କ'ଣ ହେବ, ଇଂରେଜ, ଇଂରେଜରେ ଏଠି ଆମେ ଗୋଲ ବୁଲେଇଦେବା। ଏଠି କ'ଣ ହେବ, ଭାରତର ପ୍ରତ୍ୟେକ ରାଜ୍ୟ ଆଜି ଇଂରେଜ ଅଧିକାରରେ, ବୁଝିଲ? ଏବେ ଆମେ ଖ ନମ୍ବର କ୍ୱେଶ୍ଚିନ୍ କରିବା। ଡ୍ୟାସ୍କୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି, ବୁଝିଲ? ଏଉଠୁ ଆମେ ବାଛିକିନି ନାହିଁ ସେଠି ଲେଖିବା ଖୋର୍ଦ୍ଧା, ଖୋର୍ଦ୍ଧାକୁ ଛାଡ଼ିଦେଲେ, ଏଠି ଆମେ ଲେଖିବା ଖୋର୍ଦ୍ଧାକୁ ଛାଡ଼ିଦେଲେ ଓଡ଼ିଶାର ସବୁ ଅଞ୍ଚଳ ଇଂରେଜମାନେ ଦଖଲ କଲେଣି, ବୁଝିଲ? ଏବେ ଆମେ ଗ ନମ୍ବର କରିବା। ସୂର୍ଯ୍ୟ ଡ୍ୟାସ୍ରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ, ବୁଝିଲ? ସୂର୍ଯ୍ୟ ଡ୍ୟାସ୍ରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ, କ'ଣ ହେବ ନାହିଁ ଏଠି, ଏଇ ଡ୍ୟାସ୍ ପରେ କ'ଣ ହେବ ନାହିଁ ପିଲାମାନେ? ଏଠି ହେବ ପଶ୍ଚିମ, ସୂର୍ଯ୍ୟ ପଶ୍ଚିମରେ ଉଦିତ ହେଲେ ମଧ୍ୟ ତାହା ହେବ ନାହିଁ, ଏଠି ଆମେ ପଶ୍ଚିମରେ ଗୋଲ ବୁଲେଇବା। ତାପରେ କ'ଣ ଅଛି ଘ, ଡ୍ୟାସ୍ର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି, ଏଠି କ'ଣ ହେବ, କ'ଣ ହେବ ପିଲାମାନେ? ଏଇଠି ହେବ ରୋଡ଼ଙ୍ଗ, ଏଇଠି ଯେଉଁ ରୋଡ଼ଙ୍ଗ ଅଛି ସେଇଠି ଆମେ ଲେଖିବା, ଏଲେ ରୋଡ଼ଙ୍ଗର ସାହି ସାହି ଓ ଆଖପାଖରେ ଗାଁ ସବୁ ହୁତୁ ହୁତୁ ହୋଇ ଜଳୁଛି, ବୁଝିଲ? ଏବେ ଆମେ ଗ ନମ୍ବର କରିସାରିଛୁ। ଏବେ ଆମେ ଉଁ କରିବା, ଉଁରେ କ'ଣ ଅଛି, ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଡ୍ୟାସ୍, ବୁଝିଲ? ସେଇଟା କ'ଣ ହେବ, ଏଇଟା ହେବ ଅସହଯୋଗ, ସେଇଠି ଆମେ ଲେଖିବା ସେ ଅସ୍ତ୍ର ହେଉଛି ଇଂରେଜମାନଙ୍କ ସହ ଅସହଯୋଗ। ଏବେ ଚାଲ ଆମେ ସାତ ନମ୍ବର କ୍ୱେଶ୍ଚିନ୍ ଆନ୍ସର କରିବା। ସାତ ନମ୍ବରରେ କ'ଣ ଅଛି, ଏହି ବିଷୟଟିରେ ଅସହଯୋଗକୁ ଅସ୍ତ୍ର ରୂପେ ଗ୍ରହଣ କରାଯାଇଛି, ଏହା କିପରି ଅସ୍ତ୍ର ହେଲା ତାହା ନିଜ ନିଜ ଭାଷାରେ ଲେଖ। ଚାଲ ଲେଖିବା, ଏବେ ଆମେ କ'ଣ ଲେଖିବା, ଅସହଯୋଗ, ଅସହଯୋଗର ଅର୍ଥ ସହଯୋଗ ନ କରିବା, ବକ୍ସି ଜଗବନ୍ଧୁ ଇଂରେଜ ସରକାରଙ୍କୁ ସବୁ କ୍ଷେତ୍ରରେ ଅସହଯୋଗ କରିବାକୁ କହିଲେ, ଇଂରେଜ ବା ଇଂରେଜ ପକ୍ଷରୁ କୌଣସି ବ୍ୟକ୍ତି ସହ ସମ୍ପର୍କ ରଖାଯିବ ନାହିଁ, ଇଂରେଜକୁ ସରକାର କରିଦେବା ନାହିଁ, ଜମିରେ ଚାଷ କରିବା ନାହିଁ, ଜମିରେ ଚାଷ କରିବା ନାହିଁ, ଗ୍ରାମରେ ନ ରହି ଜଙ୍ଗଲରେ ଲୁଚି ରହିବା, ଫଳରେ ଇଂରେଜ ସରକାର କର ଆଦାୟ କରିପାରିବେ ନାହିଁ, ଗ୍ରାମ ଜନଶୂନ୍ୟ ଥିବାରୁ ସେ କାହା ଉପରେ ଅତ୍ୟାଚାର କରିପାରିବେ ନାହିଁ, ଇଂରେଜମାନେ ଖାଦ୍ୟ ପାଣି ଓ ଟଙ୍କା ନ ପାଇ ହନ୍ତସନ୍ତ ହେବେ ଓ ଆମ ଅଞ୍ଚଳ ଛାଡ଼ି ପଳାଇବେ, ପରାକ୍ରମୀ ଇଂରେଜମାନଙ୍କୁ ଏ ଅସହଯୋଗ ଉପାୟରେ ଦେଶରୁ ହଟାଯାଇପାରିବ, ତେଣୁ ଏହା ଏକ ଅସ୍ତ୍ର ହେବ। ଏବେ ସାତ ନମ୍ବର ଆମର ସରିଛି, ଏବେ ଆଠ ନମ୍ବର କରିବା। ଆଠ ନମ୍ବରରେ କ'ଣ ଅଛି, ଆଠ ନମ୍ବରରେ ଅଛି ଚିତ୍ରଗୁଡ଼ିକୁ ଦେଖ,
ଓ ସେ ସମ୍ପର୍କରେ ଯାହା ଭାବୁଛ ଲେଖ। ଚିତ୍ରରେ ଆମେ ଏଠି କ'ଣ ଦେଖୁଛୁ ପିଲାମାନେ? ଏଠି ଜଣେ ସୈନିକ ଛିଡ଼ା ହୋଇଛନ୍ତି, ସୈନିକ ସିପାହୀ ଛିଡ଼ା ହୋଇଛନ୍ତି ବନ୍ଧୁକ ଧରି। ଏଠି ସିପାହୀମାନେ ଯୁଦ୍ଧ ଲାଗୁଛନ୍ତି ବା ଅଭ୍ୟାସଗତ କରୁଛନ୍ତି। ଏଠି ସବୁ ଖଣ୍ଡା ଛୁରୀ ବନ୍ଧୁକ ଏଠି ସବୁ ଅଛି ଓ ଗଛ ବୃଛ ଜଙ୍ଗଲ ଅଛି। ଏଇଟାକୁ ଯାହା ଆମେ ଦେଖୁଛୁ ସେଇଟାକୁ ଆମେ ଲେଖିବା, ବୁଝିଲ? ଏବେ ଆମେ ଲେଖିବା ଚିତ୍ରରେ ଆମେ ଯାହା ଦେଖୁଛେ, ଗୋରା ସରକାରଙ୍କ ସିପାହୀ ବନ୍ଧୁକ ଧରି ଛିଡ଼ା ହୋଇଛି। ତଳେ ଦୁଇ ପାଇକ ଲଢ଼େଇ କରୁଛନ୍ତି। ସେମାନେ ପୁରାତନ ଲଢ଼େଇ ପୁରୁଣା କାଳିଆ ହାତ ହତିଆର ବ୍ୟବହାର କରୁଛନ୍ତି। ଧନୁତୀର ବାର୍ଛା ଖଣ୍ଡା ଛୁରୀ ଛୋଟ ଛୋଟ ବନ୍ଧୁକ ଆଦି ଅସ୍ତ୍ର ଲଢ଼େଇରେ ବ୍ୟବହାର କରୁଛନ୍ତି। ଲଢ଼େଇରେ ଇଂରେଜମାନେ ବନ୍ଧୁକ ବ୍ୟବହାର କରୁଥିବା ବେଳେ ପାଇକମାନେ ଧନୁ ତୀର ଛୁରୀ ଖଣ୍ଡା ବାର୍ଛା ଇତ୍ୟାଦି ଅସ୍ତ୍ର ଯୁଦ୍ଧ ବ୍ୟବହାର କରୁଛନ୍ତି, ବୁଝିଲ ପିଲାମାନେ? 8 ନମ୍ବର କ୍ୱେଶ୍ଚିନ୍ ଏବେ ଆମର ସରିଲା। ଏବେ ଆମେ 9 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କରିବା। 9 ନମ୍ବରରେ କ'ଣ ଅଛି ଦେଖିବା। ଓଡ଼ିଶାର କେତେ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ନାମ ତଳେ ଦିଆଗଲା, ସେମାନେ କିଏ କେଉଁ ସ୍ଥାନ ସହ ସମ୍ପୃକ୍ତ ଥିଲେ? ଗାରଟାଣି ଦ୍ୱିତୀୟ ସ୍ତମ୍ଭରୁ ଚିହ୍ନାଅ ଦିଅ, ଯଦି ଜାଣିନାହ ପଚାରି ବୁଝ, ବୁଝିଲ? ଏଠି ଆମେ କରିବା 9 ନମ୍ବର ଏକରେ କ'ଣ ଅଛି, ଏଇଟାକୁ ଆମେ ବାର୍ଷା ମୁଣ୍ଡା, ବାର୍ଷା ମୁଣ୍ଡାକୁ ଆମେ କାହା ସହିତ ଯୋଡ଼ିବା? ବାର୍ଷା ମୁଣ୍ଡାକୁ ଏଠି ଆମେ ସୁନ୍ଦରଗଡ଼ ସହିତ ଯୋଡ଼ିବା। ଏଇଠୁ ଗାର ଟାଣି ଆମେ ସୁନ୍ଦରଗଡ଼ରେ ଯୋଡ଼ିଲୁ। ତାପରେ ଅଛି ବକ୍ସି ଜଗବନ୍ଧୁ, ବକ୍ସି ଜଗବନ୍ଧୁକୁ ଆମେ କୋଉଠି ଯୋଡ଼ିବା? ଖୋର୍ଦ୍ଧାରେ, ବୁଝିଲ ପିଲାମାନେ? ଧରଣୀଧର, ଧରଣୀଧରଙ୍କୁ ଆମେ କୋଉଠି ଯୋଡ଼ିବା? ଧରଣୀଧରଙ୍କୁ ଆମେ କେନ୍ଦୁଝରରେ ଯୋଡ଼ିବା। ତାପରେ ଅଛି ଲକ୍ଷ୍ମଣ ନାୟକ, ଲକ୍ଷ୍ମଣ ନାୟକଙ୍କୁ ଆମେ କୋଉଠି ଯୋଡ଼ିବା? କୋରାପୁଟ, ବୁଝିଲ? ତାପରେ ଅଛି ବୀର ସୁରେନ୍ଦ୍ର ସାଏ, ବୀର ସୁରେନ୍ଦ୍ର ସାଏଙ୍କୁ ଆମେ କୋଉଠି ଯୋଡ଼ିବା? ସମ୍ବଲପୁର, ବୁଝିପାରିଲ ପିଲାମାନେ? କ ନମ୍ବର କ୍ୱେଶ୍ଚିନ୍ ଏବେ ଖ, ଖରେ ଅଛି ଉପର ପ୍ରଶ୍ନରେ ଥିବା ଜିଲ୍ଲା ଗୁଡ଼ିକୁ ମାନଚିତ୍ରରେ ଚିହ୍ନାଇ ଦିଅ। କ'ଣ ଅଛି ଏଠି ଯୋଉ ମାନଚିତ୍ର ଅଛି, ଏଠି ଯୋଉ ଜିଲ୍ଲା ଗୁଡ଼ିକ ଆମେ ଦେଖିଲୁ ସେଗୁଡ଼ାକୁ ଆମେ ଚିହ୍ନାଇବା। କ'ଣ ଅଛି ଖୋର୍ଦ୍ଧା, ଖୋର୍ଦ୍ଧା ଏଇଠୁ ଆମେ କୋଉଠି ଦେଖିବା? ଖୋର୍ଦ୍ଧା କୋଉଠି ଅଛି? ଏଇଠି ଅଛି ଖୋର୍ଦ୍ଧା, ବୁଝିଲ? ତାପରେ ଅଛି କେନ୍ଦୁଝର, କେନ୍ଦୁଝର କୋଉଠି ଦେଖିବା? ଏଇଠି କେନ୍ଦୁଝର। ତାପରେ ଅଛି ସୁନ୍ଦରଗଡ଼, ସୁନ୍ଦରଗଡ଼ ଆମେ ଖୋଜିବା କୋଉଠି ଅଛି ସୁନ୍ଦରଗଡ଼? ଏଇଠି ସୁନ୍ଦରଗଡ଼ ଅଛି। ତାପରେ ଅଛି ସମ୍ବଲପୁର, ସମ୍ବଲପୁର କୋଉଠି ଅଛି? ଏଇଠି ସମ୍ବଲପୁର ଅଛି। ତାପରେ ଅଛି କୋରାପୁଟ, କୋରାପୁଟ କୋଉଠି ଅଛି? କୋରାପୁଟ ମାନଚିତ୍ରର ଲାଷ୍ଟକୁ ପୁରା ଅଛି କୋରାପୁଟ, ବୁଝିଲ? 9 ନମ୍ବର ଖ ଏବେ ଆମର ସରିଛି। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ଥ୍ୟାଙ୍କ ୟୁ।